ଓଡ଼ିଶା, ଉତ୍କଳ, ବଙ୍ଗ, କଳିଙ୍ଗ, ଆହୁରି ଅନେକ ନାଁ ଅଛି ମୋ ରାଜ୍ୟର, କିନ୍ତୁ ଭାଷା ଗୋଟିଏ, ଓଡ଼ିଆ। ବହୁତ ଲୋକ ଅଛନ୍ତି ଯେଉଁମାନେ କୁହନ୍ତି 140 କୋଟି ଜନତା ମଧ୍ୟରେ 4 କୋଟି ଲୋକ ଦେଖାଯାଆନ୍ତି ନାହିଁ, ଆଉ ଏହି 4 କୋଟି ଲୋକଙ୍କ ଭାଷା ବୁଝିପାରନ୍ତି କେବଳ ଏହି 4 କୋଟି ଲୋକ। 140 କୋଟି ଲୋକଙ୍କୁ ମୁଁ ବୁଝେଇ ପାରିବି କି ନାହିଁ ମୁଁ ଜାଣିନି, କିନ୍ତୁ ମୋ 4 କୋଟି ପରିବାରକୁ ମୁଁ ବୁଝେଇ ପାରିବି, କାରଣ ମୋ ଭାଷାର ମହତ୍ତ୍ୱ ମୁଁ ଜାଣିଛି। ମୋ ଓଡ଼ିଆ ଭାଷା ପାଖାପାଖି 2000 ବର୍ଷ ପୁରୁଣା। ହିନ୍ଦୀ, ବଙ୍ଗଳା, ଉର୍ଦ୍ଦୁ ଠାରୁ ଲେଖା ଏହାର ଉଦାହରଣ। ମୋ ଭାଷା ପ୍ରଥମେ ଯୁଦ୍ଧର ଆହ୍ୱାନ ଦେଇଥିଲା ବ୍ରିଟିଶ ସରକାରଙ୍କୁ। ମୋ କଳିଙ୍ଗ ମାଟି ଚଣ୍ଡାଶୋକକୁ ଧର୍ମାଶୋକରେ ପରିବର୍ତ୍ତନ କରିଛି। କୁଳବୃଦ୍ଧ ମଧୁସୂଦନ ଦାସ, ବ୍ୟାସକବି ଫକୀରମୋହନ ସେନାପତି, କର୍ମବୀର ଗୌରୀଶଙ୍କର ରାୟ, ରାଧାନାଥ ରାୟ, ମଧୁସୂଦନ ମହାପାତ୍ର, ଭଞ୍ଜକବି ଉପେନ୍ଦ୍ର ଭଞ୍ଜଙ୍କ ସହିତ ଆହୁରି ଅନେକ ମହାନ ବ୍ୟକ୍ତି ବିଶେଷଙ୍କର ଅବଦାନ ରହିଛି। ଓଡ଼ିଶାର କ୍ଷୀଣସ୍ଥାୟୀ, କିନ୍ତୁ ଆତ୍ମା ଅମର। ମୋ ଭାଷା ହେଉଛି ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱରଙ୍କ ଭାଷା। ମୋ ଭାଷା ହେଉଛି ଖାରବେଳଙ୍କ ଭାଷା। ମୋ ଭାଷା ହେଉଛି ଜଗତର ନାଥ ଜଗନ୍ନାଥଙ୍କ ଭାଷା। ଏହି କାରଣରୁ ମୋ ଭାଷା ପାଇଁ ମୁଁ ଗର୍ବିତ। ଆମେ ଓଡ଼ିଆ, ଆମ ଭାଷା ବଢ଼ିଆ।